ନମସ୍କାର, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଆଣ୍ଡ ମିସେସ୍ ମହାଲିକ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଖରାଦିନ ତ ଚାଲିଛି, ଆପଣଙ୍କ ପଟେ କେମିତି ଖରା ହେଉଛି କମେଣ୍ଟ ବକ୍ସରେ ଜଣାଇବେ। କି ଭୁବନେଶ୍ୱର ତ ଖରା ରହୁଛି, କିନ୍ତୁ ଆଜି ପାଗ ଟିକେ କାଉଁଳିଆ ଦେଇଛି। ତ ଆଜି ବନେଇବୁ ବିରି ବଡ଼ି। ଆଉ ଏଇଟା ସମସ୍ତଙ୍କର, ସବୁ ଓଡ଼ିଆଙ୍କର ତ ବହୁତ ଫେଭରେଟ୍, ତ ଜାଣିଥିବେ କେମିତି ବନାନ୍ତି। ତଥାପି ଆମେ କେମିତି କରୁଛୁ ସେ ପ୍ରୋସେସଟା ମୁଁ ଆପଣଙ୍କୁ ସେୟାର କରିବି, ଦେଖିବା ଚାଲନ୍ତୁ। ଆଉ ବଡ଼ି ଚୁରା ତ କେତେ ଭଲ ଲାଗେ ପଖାଳ କଂସାରେ। ତ ଚାଲନ୍ତୁ ଦେଖିବା ଆମ ପ୍ରୋସେସଟା। ତ ଏଠି ଚୋପା ଛଡ଼ା ବିରିକୁ ଗୋଟେ ରାତି ଭିଜା ହେଇଥିଲା, ଧୋଇ ନେଉଛି। ଆପଣ ଚୋପା ଲଗା ବିରି ୟୁଜ୍ କରନ୍ତୁ, ତା'ର ବାସ୍ନା ବହୁତ ଭଲ। କିନ୍ତୁ ଭିଜେଇ ସାରିଲା ପରେ ତା ଚୋପାକୁ ଛଡ଼େଇବା ପାଇଁ ପଡ଼ିବ। ଏଠି ବିରି ସବୁ ଗ୍ରାଇଣ୍ଡିଙ୍ଗ କରି ନେଉଛୁ। ବିରିରେ ଆମେ ପାଣି କଖାରୁ ବି ପକାଇବୁ। ପାଣି କଖାରୁକୁ କୋଢ଼େଇକି କୋରା ହୁଏ, କୋରା ହେଇକି ୟୁଜ୍ କରାହୁଏ। କିନ୍ତୁ ଆମ ପାଖରେ ଟାଇମ୍ ନଥିଲା, ସକାଳୁ ବି ବଡ଼ି ପକାଇବାର ଥିଲା, ତ ଛୋଟ ଛୋଟ କାଟି ଦେଇଛୁ ତାକୁ। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛୁ। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ବିରି ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ସୋଦୁଅ ହେଇଗଲାଣି। ଏବେ ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି ସୋଦୁଅ, ମାନେ ଏଇଟା ବିରି ଗ୍ରାଇଣ୍ଡିଙ୍ଗ ହେଲା ପରେ। ଏପଟେ ପାଣି କଖାରୁ, ତାକୁ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ ତ ପ୍ଲେନ୍ ବଡ଼ି ବନେଇବୁ, ତ ମସଲା କମ୍ ନେଇଛୁ। ଦେଖନ୍ତୁ, ଆମ୍ବ କଷି ଅଦା ତାକୁ ଛେଚା ହେଇଛି, ଭଜା ଜିରା, ଲଙ୍କାଗୁଣ୍ଡ ଅଳ୍ପ। ଆପଣ ଚାହିଁଲେ ଅଧିକ ଲଙ୍କାଗୁଣ୍ଡ ନେଇପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ପ୍ରାୟ ସବୁ ଓଡ଼ିଆ ତ ଜାଣିଥିବେ ବଡ଼ି ବନେଇବା, ଫିର୍ ବି ଏ ପ୍ରୋସେସଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏସବୁ ନେଇକି ଛାତ ଉପରକୁ ଯିବା। ଛାତ ଉପରକୁ ପଳେଇ ଆସିଲୁ। ଏବେ ସୋଦୁଅ ଆଉ ପାଣି କଖାରୁକୁ ମିଶା ହେଉଛି। ତାପରେ ମସଲା ପଡ଼ିବ, ଅଦା, ଜିରା, ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଫେଣ୍ଟା ହେବ। ମାନେ ଯେତେ ଫେଣ୍ଟା ହେବ, ମାନେ ଫେଣିଆ ହେବ, ବଡ଼ିଟା ସେତେ ଭଲ ହୁଏ। ତ ଏଠି ଦିଦି ଫେଣେଇବେ, କାରଣ ସେ ଆଗରୁ ଜାଣିଛନ୍ତି ବଡ଼ି ପକାଇବା। ମୁଁ ତ ଫାର୍ଷ୍ଟ ଟାଇମ୍ ପକାଇବି। ଫେଣଉଛନ୍ତି। ଏପଟେ ମାମୁନୁ ଦୁଷ୍ଟ ହେଉଛନ୍ତି, ବଦମାସି କରୁଛନ୍ତି। ତ ଫେଣି ଫେଣେଇ ହେଇସାରିଲା ପରେ ବଡ଼ି ପକାଇବା। ଖରା ବି ଭଲ ହେଇଛି। ତ ଦେଖନ୍ତୁ ଆମେ ବଡ଼ି ପକାଉଛୁ। ଛାତ ଉପରୁ ବଡ଼ି ପକାଇକି ଆସି ସାରିଲୁଣି। ଏବେ ହେବ ପଣସ କଠା ତରକାରୀ। ଦିଦି ଏଠି ପଣସ କାଟୁଛନ୍ତି। ପଣସ କାଟିଲା ବେଳେ ତ ଅଠା ବାହାରେ, ତେଣୁକରି ହାତରେ ତେଲ ଲଗେଇ କାଟୁଛନ୍ତି। କାଟି ସାରିଲା ପରେ ପଣସକୁ ପ୍ରେସରରେ ସିଝେଇ ଦେବା 2ଟା ସିଟିରେ। ଦେଖନ୍ତୁ ସିଝିଗଲାଣି। ତ ମୁଁ ଆକ୍ଚୁଆଲି କମ୍ ତେଲ ପକାଇବା ପ୍ରିଫର୍ କରେ, କାରଣ କମ୍ ତେଲ ହିଁ ଦେହ ପାଇଁ ଭଲ। ମସଲା କଷା ହେଉଛି। ଦେଖନ୍ତୁ ତରକାରୀ ପୁରା ଫୁଟିଲାଣି, ଭଲ ବି ଦେଖାହେଉଛି। ତାପରେ ଯିବା ଛାତ ଉପରକୁ, ଦେଖିବା ବଡ଼ି କେତେ ଶୁଖିଲାଣି। ପାଖାପାଖି 2 ଘଣ୍ଟା ପରେ ମୁଁ ଆପଣଙ୍କୁ ବଡ଼ି ଦେଖାଉଛି, ପ୍ରାୟ ଶୁଖିଗଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Thank you.